ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବହୁତ ସାରା ଟପିକ୍ ଉପରେ, ଯେମିତିକି ଯଦି ଆପଣ ଏପର୍ଯ୍ୟନ୍ତ CUET B.Ed ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ଆପଣ ଆପ୍ଲାଏ କରନ୍ତୁ। ମୋ କଥା ମାନନ୍ତୁ, ଆପଣଙ୍କର ହିଁ ବେନିଫିଟ୍ସ ହବ। ଠିକ୍ ଅଛି? କେମିତି ବେନିଫିଟ୍ସ ହବ ତା ସମ୍ପର୍କରେ ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇଛି। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ରିମାଇଣ୍ଡ କରିବି ଏବଂ ଆପଣଙ୍କ ମନରେ ଯେଉଁ ଡାଉଟ୍ ରହିଛି, ସାର୍ ପରୀକ୍ଷାରେ ଏଇ ଯେଉଁ ଲେଖା ହେଇଛି ଅଲ୍ କ୍ୱେଶ୍ଚେନ୍ସ ଆର୍ କମ୍ପଲସରି, ମାନେ କ'ଣ ସବୁ କ୍ୱେଶ୍ଚେନ୍ସ ଆମେ କରିବା ପାଇଁ ବାଧ୍ୟ କି, ତା ସମ୍ପର୍କରେ ସିଟିରେ ବର୍ତ୍ତମାନ 394 ଗୋଟି ଆପଣଙ୍କର ସିଟ୍ ଖାଲି ଅଛି। ତ ଆପଣଙ୍କର ଫୋର୍ଥ ସିଲେକ୍ସନ୍ କେବେ ସୁଦ୍ଧା ଆସିଯିବ ତା ସମ୍ପର୍କରେ ମଧ୍ୟ ଆମେ ଏଥିରେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ଆପଣ ସେୟାର କରିକି ଜଣାଇବାକୁ ଯେମିତି ଭୁଲିବେ ନାହିଁ। ଫାଷ୍ଟ ଅଫ୍ ଅଲ୍ ଆଗ ମୁଁ ସିଟି ସମ୍ପର୍କରେ ଡିସ୍କସନ୍ କରୁଛି। ଦେଖନ୍ତୁ, ସିଟିର ଥାର୍ଡ଼ ସିଲେକ୍ସନ୍ ଅଲରେଡ଼ି ଆପଣଙ୍କର ପବ୍ଲିଶ ହେଇଛି। ସର୍ବମୋଟ 6550ଟି ସିଟ୍ ଅଛି। 6156ଟି ପିଲା ଆଡ଼ମିସନ୍ କରିଛନ୍ତି। ତ ଏବେ ବି ଆପଣଙ୍କର 394 394ଟି ଆପଣଙ୍କର ସିଟ୍ ଏବେ ବି ଆପଣଙ୍କର ଖାଲି ରହିଛି। ଠିକ୍ ଅଛି? ତ ଆପଣମାନେ ଜମାରୁ ଓରିଡ୍ ହୁଅନ୍ତୁନି। ଏଇ ୱିକ୍ରେ କିମ୍ବା ଛୁଟି ପରେ, ଛୁଟି ଆପଣଙ୍କର ଅଛି ନେକ୍ସଟ ୱିକ୍ରେ, ଛୁଟି ପରେ ଆପଣଙ୍କର ଫୋର୍ଥ ସିଲେକ୍ସନ୍ ପବ୍ଲିଶ ହେଇଯିବ ଆଉ ଆପଣମାନେ ଆଡ଼ମିସନ୍ କରିବେ। ତାପରେ ବି ଯଦି ସିଟ୍ ଖାଲି ରହିଲା ଦେନ୍ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଆସିବ। ଆଗ ଫୋର୍ଥ ସିଲେକ୍ସନ୍ ଦେନ୍ ଆପଣଙ୍କର ସ୍ପଟ୍ ସିଲେକ୍ସନ୍। ଠିକ୍ ଅଛି? ବୁଝିଗଲେ? ବିଲକୁଲ। ଦେନ୍ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଯଦି ଆପଣ B.Ed ପରୀକ୍ଷାରେ ନା ସୁନିଶ୍ଚିତ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି ସିଟି ପରୀକ୍ଷାରେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ B.Ed ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। ଆଉ ଆଗ ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖନ୍ତୁ, କେମିତି ପଢ଼ିବେ, କ'ଣ ପଢ଼ିବେ, ସୁନିଶ୍ଚିତ ଆପଣ କ୍ୱାଲିଫାଏ କରିପାରିବେ। କିନ୍ତୁ ଆଗ ଆପଣ ପ୍ଲାନିଂ ଭିଡ଼ିଓକୁ ଦେଖିବେ। ଆଉ ଯେମିତି ମୁଁ ଆପଣଙ୍କୁ କହିଛି ସେମିତିକା ୱେରେ ପଢ଼ନ୍ତୁ। ବିଲିଭ୍ କରନ୍ତୁ, ଡିସ୍କ୍ୱାଲିଫାଏ ତ ଆପଣ ହେବେନି। ଠିକ୍ ଅଛି? ସବୁ କ୍ଲାସ୍ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ହେଉଛି। ସିଲାବସ୍ ଏବେ 22 ଥର ଅଲରେଡ଼ି ଆପଣଙ୍କର କଭରେଜ ସରିଗଲାଣି। ଠିକ୍ ଅଛି? ଏବଂ CUET B.Edରେ ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ CUET ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। କେମିତି ପଢ଼ିବେ, କ'ଣ ପଢ଼ିବେ, କେମିତି ଇଜିଲି କ୍ୱାଲିଫାଇ କରିବେ, ଡିଟେଲ୍ଡ ମୁଁ କହିଛି। ଥରେ ଦେଖନ୍ତୁ, ଡିସ୍କ୍ୱାଲିଫାଇ ତ ହେବେନି। ଏବଂ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 2,12,000ରୁ ଅଧିକ ଆପଣଙ୍କର ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ। ଦେଖନ୍ତୁ, CUET B.Ed ଅଲରେଡ଼ି ଆପଣଙ୍କର ଆରମ୍ଭ, ଅଲରେଡ଼ି ଆପ୍ଲାଏ ଚାଲିଛି ଆପଣଙ୍କର। 1 ଫେବୃଆରୀ ଆପଣଙ୍କ ଲାଷ୍ଟ ଡେଟ୍। 13 ମାର୍ଚ୍ଚରୁ 31 ମାର୍ଚ୍ଚ ମଧ୍ୟରେ କୌଣସି ବି ଦିନ ପରୀକ୍ଷା ହେବ। କାହିଁକି ଆମେ ଆପ୍ଲାଏ କରିବା ତା ପାଇଁ ଦେଖନ୍ତୁ ଭିଡ଼ିଓ, କେମିତି ଆପଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ଭିଡ଼ିଓ, ସିଲାବସ୍ର ଲିଙ୍କ୍, ଆପଣଙ୍କର ୱେବସାଇଟ୍ର ଲିଙ୍କ୍, 100% କେମିତି ଆପଣ କ୍ୱାଲିଫାଇ କରିବେ, ମିନିମମ୍ କେତେ ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ନହେଲେ ସିଟ୍ ମିଳିବନି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ A to Z ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦେଇଛି। ଗୋଟେ ଜାଗାରେ କ୍ଲିକ୍ କରିବେ, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ବିନମ୍ର ଅନୁରୋଧ, ଆପଣମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ଆପ୍ଲାଏ କରନ୍ତୁ। ଆଗ ମୁଁ ଆପଣଙ୍କର ଡାଉଟ୍ସ କ୍ଲିୟର କରୁଛି। ସାର୍, ଏ ଯେଉଁ ଲେଖା ହେଇଛି ସବୁ କ୍ୱେଶ୍ଚନ୍ କମ୍ପଲସରି, କ'ଣ ସବୁ କ୍ୱେଶ୍ଚନ୍ କରିବା କି? ଆରେ ଏଇ ସବୁ କ୍ୱେଶ୍ଚନ୍ କମ୍ପଲସରି, ୟା ମାନେ କହୁଛି ଏଥିରେ କିଛି ଅପସନାଲ ନାହିଁ। ମାନେ ସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତା ମାନେ କ'ଣ ସବୁ କରିକି ଆସିବେ କି? ନାଇଁ, ସବୁ କମ୍ପଲସରି ଅଟେ ମାନେ ହେଉଛି ଏଗୁଡ଼ା ସବୁଗୁଡ଼ା ଆପଣଙ୍କର ପଡ଼ିବ। ବୁଝାପଡ଼ୁଛି? ପଡ଼ିବ। ଆପଣ କ'ଣ ସବୁ କରିବେ? ଭୁଲରେ ବି କରିବେନି, ସ୍କୋର ପୁରା କମିଯିବ। ମିନିମମ୍ କେତେ ଆପଣ କରିକି ଆସିବେ, କେଉଁଠୁ କରିବେ, ତା ସମ୍ପର୍କରେ ମୁଁ ଆପଣଙ୍କୁ 100% ଟ୍ରିକ୍ସରେ କହିଛି। ଆପଣଙ୍କୁ ମନ ଇଚ୍ଛା କରିକି ଆସିବେ ଭାଇ, ହବନି। ଠିକ୍ ଅଛି? ଆପଣମାନେ ଗୋଟେ ଠିକ୍ କଲେ 4 ମାର୍କ ଆପଣଙ୍କର ମିଳିବ, ଗୋଟେ ଭୁଲ କଲେ 1 ମାର୍କ ଆପଣଙ୍କର କଟିଯିବ। ତେଣୁକରି ସବୁ କ୍ୱେଶ୍ଚନ୍ କେବେ କରିବେନି। ଆମ ଟିଚିଂ ଆପ୍ଟିଚ୍ୟୁଡ଼ରେ ଗୋଟେ ବି ଭୁଲ ହେବନି, ଜିକେରେ ଭୁଲ ହେବନି, ମ୍ୟାଥମେଟିକ୍ସ, ଆପଣଙ୍କର ସୋସିଆଲ ସାଇନ୍ସ, ଜମାରୁ ଭୁଲ ହେବନି, ଆର୍ଟ୍ସ, ମ୍ୟୁଜିକ୍, ୟୋଗା, କାହାରି ବି କେବେ ଭୁଲ ହିଁ ହୁଏନି। କେମିତି ହୁଏନି? ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇଛି। ୱିଥ୍ ପ୍ରୁଫ୍, ଏମିତି ସେମିତି ନୁହେଁ, ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖେଇଛି କେମିତି ଆପଣ ଦେଖୁ ଦେଖୁ କରିପାରିବେ। କେଉଁ କଲେଜରେ ଆପଣଙ୍କର କେତେ କଟ୍ ଅଫ୍ ଯାଏ, ମିନିମମ୍ କେତେ ଆପଣଙ୍କୁ ରଖିବା ପାଇଁ ପଡ଼ିବ କେଉଁ କଲେଜ ପାଇଁ, ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇଛି। ତ ବିନମ୍ର ଅନୁରୋଧ ଆପଣମାନଙ୍କୁ, ଆଗ ଆପଣ ଆପ୍ଲାଏ ଭିଡ଼ିଓକୁ ଦେଖିବେ। ଆଗ ଦେଖିବେ କାହିଁକି ଆପଣ ଆପ୍ଲାଏ କରିବେ, ଦେନ୍ ଆପ୍ଲାଏ ଭିଡ଼ିଓକୁ ଦେଖିବେ, ଦେନ୍ 100% ପାସ୍ କେମିତି କରିବେ ତାକୁ ଦେଖିକି ଆପଣମାନେ ନିହାତି ଆପ୍ଲାଏ କରିବେ। ଜଲ୍ଦି ଆପ୍ଲାଏ କରନ୍ତୁ। ପୂର୍ବରୁ କ'ଣ ହେଉଥିଲା ନା, ଜଲ୍ଦି ଆପ୍ଲାଏ ନ କଲେ ଆକ୍ଚୁଆଲି ସେଣ୍ଟର ଓଡ଼ିଶା ବାହାରେ ପଡ଼ିଯାଏ। ତ
तो ओडिशा बाहर सेंटर पड़िले आपण माने आ परीक्षा देबा पई जिवेनी ना, टंका को टंका आपणकर वेस्ट हो जिवो। तेणु करी आपण माने काइंडली अप्लाई करंतु, लेट करंतुनी, जल्दी जल्दी अप्लाई करंतु, आपणकर बेनिफिट पई मु आपणको कहूची। आउ एते एते सीट अछि ना, आपण करिवे न करिवे आपणकर इच्छा। 10,000 रु अधिक सीट अछि, काहेकि आपण माने हाथ छडा करूछंती। गुटे परीक्षा देबे, क्वालिफाई करिवार दायित्व मोर। सबु जदि आपण खाली प्लानिंग अनुसार पढुछंती, सियोर शॉट क्वालिफाई करिवे। बट जदि आपण क्लास ही करू नाहंती, देन तो करि परिबेनी ना। टीचिंग एप्टीट्यूड रे 20 रु 25 टा प्रश्न पडिबो। आपण जदि थ्योरी क्लास जानि नाहंती, केमती प्रश्न देखु देखु करि हुए जानि नाहंती, आपण करि परिबेनी। मैथमेटिक्स रो थ्योरी आउ सब पीआईक्यू जदि आपण करि नाहंती, डेली प्रैक्टिस करू नाहंती, होबोनी ना। सोशल साइंस आउ जीके माने तो हिस्ट्री, ज्योग्राफी, पॉलिटी मिसी गले। आउ एटा तो जनरल साइंस, खाली 3टा पीडीएफ देखि देले आपणकर हे जिवो। बट आपनको क्लास करिया पई पडिबो। तो सब सांग माननको जणाई दियंतु जे सीयूईटी बीएड आपणकर एप्लाई करिया पई केमिति एप्लाई करिवे, डिटेल जिंस मु आपणको बनै देछि। थैंक यू। जय जगन्नाथ। धन्यवाद। ए वीडियो रो डिस्क्रिप्शन रे मध्य सब लिंक आपणको आउथरे देइ देबे।